ଭରା ନଦୀରେ ବାଜି ଲାଗୁଛି ଜୀବନ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତୈଲକପୁର ପଞ୍ଚାୟତର ଗଙ୍ଗାଧର ପ୍ରସାଦ ଟିଆଙ୍ଗା ଗାଁକୁ ଯାତାୟତର ମାଧ୍ୟମ ଏହି ଖରସ୍ରୋତା ନୁହେଁ, ଚାରିପଟେ ନଦୀ ମଝିରେ ଗାଁ ଯେଉଁଠି ବସବାସ କରନ୍ତି 150ରୁ ଉର୍ଦ୍ଧ୍ୱ ପରିବାର। ଖଣ୍ଡେ ପୋଲ ପାଇଁ ଗ୍ରାମବାସୀ ନେତାଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି, କିନ୍ତୁ ଆଜି ଯାଏ ନା ପ୍ରଶାସନ ଦୃଷ୍ଟି ଦେଉଛି ନା ନିର୍ବାଚିତ ପ୍ରତିନିଧି। ଗାଁରେ ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ ଛାଡ଼ିଲେ ଆଉ କିଛି ପ୍ରଶାସନିକ ବ୍ୟବସ୍ଥା ନାହିଁ। ସ୍କୁଲ କଲେଜ ଛାତ୍ରଛାତ୍ରୀ ସେହି ଡଙ୍ଗାରେ ପାର ହୋଇଥାନ୍ତି। ଆମେ ବହୁତ ଦରଖାସ୍ତ କରୁଛୁ କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, ଏମଏଲଏ ମନ୍ତ୍ରୀ ବି କେହି ଶୁଣୁନାହାନ୍ତି। ବହୁତ ଅସୁବିଧା ହେଉଛି, ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି, ଆମେ ନିଜେ ବି ଚଳିପାରୁନୁ, ଏଠି ଭାରି ହଇରାଣ ହେଉଛୁ, କେତେ ପଇସା ଦେଇପାର ମୁଁ ଏଇ କେବଳ ଆମେ ଟିକେ ପୁଲ ଚାହୁଁଛୁ। ଆଉ ଏମଏଲଏ ଅଛନ୍ତି, ଏମଏଲଏଙ୍କ କତି ବି ଏବେ ଶୁଣୁନାହାନ୍ତି, ଆମ ଗାଁ ଦ୍ୱିତୀୟ ତିନିଥର ଆସିଛନ୍ତି, ଏମାନେ ହଁ କହିଦେଇଯିବେ କିନ୍ତୁ ଭୋଟ ସମୟରେ ହଁ, ଭୋଟ ସରିଲା ପରେ ଆଉ କେହି ଆସିବା କଥା ନାହିଁ। ଡଙ୍ଗାର ଆପଣ ଜାଣନ୍ତୁ ଆମର 83 ପୁରୁଷ ହେଲା ଯେଉଁଭଳିଆ ଯେମିତି ବ୍ୟାଖ୍ୟା କରୁଛନ୍ତି, ଯଦି ତା ଆଗରୁ କ'ଣ ହେଇଥିଲା କହିପାରିବୁନି। ଏଭଳି ଯାତାୟତ କରୁଛନ୍ତି ପିଲାମାନେ, ଯାଉଛନ୍ତି ସ୍କୁଲକୁ ଯିବାକୁ ହଇରାଣ, ଯେ ଡେଲିଭରି କ୍ୟାସ୍ ହଇରାଣ, ଆଉ ବର୍ତ୍ତମାନ ଏଠି ଥର ଦୁଇଥର ଡଙ୍ଗା ବୁଡ଼ିଗଲା। ତଥାପି ଆମେ ଏମଏଲଏକୁ ଜଣେଇ, ତହସିଲଦାରଙ୍କୁ ଜଣେଇ, ତଥା ଜାଣୁଛନ୍ତି ହଁ ମାରିବେ ଇଲେକ୍ସନ୍ ସରିଲା ପରେ, ଆଉ ନାହିଁ ତା'ପରେ ଯଦି ନାହିଁ ଆଉ ହଁ ହେବ କରିବା ଚେଷ୍ଟା କରିବା, ଯେଉଁ ସରକାର ଆସୁ ଇଏ ସରକାର ଆସୁ ଆମ ଭୋଟ ଦିଅ, ଭୋଟ ପାଇସାରିଲା ପରେ ତାଙ୍କ କଥା ତାଙ୍କର, ଆମ କଥା ଆମର। ଗ୍ରାମବାସୀଙ୍କୁ ବର୍ଷକୁ 2200 ଟଙ୍କା ଘର ପିଛା ଦେଇ ଘାଟରେ ଯାତାୟତ କରିବାକୁ ପଡ଼େ। ସେ ବାହାଘର ହେଉ କି ମେଡିକାଲ କାମ, ସବୁ ପାଇଁ ଡଙ୍ଗା ହିଁ ସାହା ଭରସା। 2014 ତତ୍କାଳୀନ ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରଚେଷ୍ଟା କରିଥିଲେ ଗଙ୍ଗାଧର ପ୍ରସାଦ ଡିଆଁ ପୋଲ ପାଇଁ, ଏଥିପାଇଁ ସର୍ଭେ ମଧ୍ୟ ହୋଇଥିଲା, ମାତ୍ର ଏଯାଏ କାମ ହେଲାନି। ଗଙ୍ଗାଧର ପ୍ରସାଦ ଡିଆଁ ଯଦିଓ ଟେଣ୍ଡର ହୋଇନଥିଲା କିନ୍ତୁ ଏଷ୍ଟିମେଟ୍ ସର୍ଭେ ସବୁ ସରିଥିଲା କରିବା ପାଇଁ, ପରବର୍ତ୍ତୀ ସମୟରେ ତାକୁ ରାଜନୈତିକ ଉଦ୍ଦେଶ୍ୟରେ ଏ ପୋଲ ସବୁ ବନ୍ଦ କରିଦିଆଯାଇଛି, ପୋଲ ହୋଇପାରିଲାନି। ଏବେ ପଦିନପାଳକୁ କନିକା ପଟରୁ ପୋଲ ହେଉଛି କିନ୍ତୁ ଆଳୁପୁଟରୁ ପୋଲର ବ୍ୟବସ୍ଥା ନାହିଁ। ଆଉ ଗଙ୍ଗାଧର ପ୍ରସାଦ ଡିଆ ବୋଧେ ମୁଁ କାହିଁ ଭାବୁଛି ଇଏ ସରକାର ଯେତେ ଦିନ ଥିବ ଗଙ୍ଗାଧର ପ୍ରସାଦ ଡିଆ ଗୋଟିଏ ପୋଲ ହେବା ସନ୍ଦେହ ଲାଗୁଛି। ସମସ୍ୟା ଘେରରେ ଗଙ୍ଗାଧର ପ୍ରସାଦ ଡିଆର ଗ୍ରାମବାସୀ, ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉଛି। କେନ୍ଦ୍ରାପଡ଼ା ଆଲିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ